ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମୋ ପୁଅ ଅଛି ଦାନ୍ତ ଘଷୁଛି, ତା ପାଟି ପୋଛି ଦେଉଛି ମହୁରେ। ହେଇ ହେଇ ସକାଳୁ ସକାଳୁ ମୋ ପୁଅ ଦାନ୍ତ ଘଷି ଦେଲା ରେ। ହେଇଛି ହେଇ ହାଏ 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 କରିଦେଲୁ, ହାଏ କରିଦେଲୁ, ହାଏ ହାଏ ହେଇଟା ହାଏ ହାଏ ଗୁଡ଼୍ ମର୍ଣ୍ଣିଂ, ହାଏ ଗୁଡ଼୍ ମର୍ଣ୍ଣିଂ। ऋषिटा हमू खाइब, ऋषि हमू खाइब, कौन ऋषि हमू खाइब। हेई देखिलु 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 फ्रेंड्स ମାନଙ୍କୁ କହିଲି ମୁଁ ଆମୁ ଖାଇବି, ସକାଳେ ମୋତେ ଭୋକ କଲାନି, ମୁଁ ଆମୁ ଖାଇବି। ହାଏ ହାଏ କହିଦେଲୁ, ହାଏ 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 ଗୁଡ଼୍ ମର୍ଣ୍ଣିଂ ଗୁଡ଼୍ ମର୍ଣ୍ଣିଂ ହାଏ। हेलो हाय फ्रेंड्स नमस्कार। ଆପଣମାନେ କେମିତି ଅଛନ୍ତି? ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଖୁସିରେ ଅଛି। ଖୁସିରେ ଅଛି। ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ମୋ କଥା କେମିତି ଲାଗୁଛି କମେଣ୍ଟ କର। ମୋ କଥା କେମିତି ଲାଗୁଛି କମେଣ୍ଟ କର। ତୁ କ'ଣ ଖାଇବୁ? ମୁଁ ଇପି ଖାଇବି। ଆସନ୍ତୁ ଆମେ ଦେଖିବା ମୋ ମାମା ଇପି ବନେଇବେ। ଚାଲନ୍ତୁ। ଚାଲନ୍ତୁ। ମୋ ମାମା ଏବେ ଇପି ବନାଉଛନ୍ତି, ମ୍ୟାଗି ବନାଉଛନ୍ତି, ଆପଣମାନେ ଦେଖନ୍ତୁ। ମ୍ୟାଗି ହେଇଯିବ 2 ମିନିଟ୍। ଆମେ ଖାଇବା ପୁଣି। ଦେଖନ୍ତୁ ମାମା ଏବେ ମ୍ୟାଗି ବନାଉଛନ୍ତି, ଦେଖିଲେ ମୋ ମାମା ମ୍ୟାଗି ବନାଉଛନ୍ତି। ଦେଖନ୍ତୁ ମୋ ମାମା ଏବେ ମ୍ୟାଗି ବନାଉଛନ୍ତି, ମ୍ୟାଗି 2 ମିନିଟ୍ ହେଇଯିବ। ଦେଖନ୍ତୁ ଆମର ମ୍ୟାଗି ହେଇଗଲା 2 ମିନିଟ୍। ମୋ ମାମା 2 ମିନିଟ୍ ବନେଇଦେଲେ। ସବୁଦିନ ପରେ ମୋତେ ଭିଡ଼ିଓ ଦେଖିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆମେ ଖାଇବା। ବହୁତ ଟେଷ୍ଟି ଲାଗୁଛି। ଏମିତି ମ୍ୟାଗି ଯଦି କରିକି ଖାଇବେ, ମୁଁ ଖାଇସାରିକି ପାଠ ପଢ଼ିବି। ଚାଲନ୍ତୁ ଖାଇବା। ଦେଖନ୍ତୁ ମୋ ରିଷି ଗାଧେଇକି ଆସିଲାନି, ସିଏ ଏବେ ଖାଇବ। ମୋ ପାଠ ସଇଲା, ମୁଁ ଏବେ ଗାଧେଇବାକୁ ଯିବି। ହାଇ କହିଦେଲୁ। ହାଇ ଫ୍ରେଣ୍ଡସ୍, ମୋର ରୋଷେଇ ସରିଗଲା। ଚାଲନ୍ତୁ ଦେଖିବା କ'ଣ ରୋଷେଇ। ଦେଖନ୍ତୁ ଏଠି ମୋର ଚିଙ୍ଗୁଡ଼ି ତରକାରୀ, ଅଣ୍ଡା ତରକାରୀ ସରିଲା। ଝିଅ ପୁଅ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଏଠି ଝିଅ ପୁଅ ଖେଳୁଛନ୍ତି। ହେଇ ହେଇ ରେ ବାବା, ହେଇ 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 ହାଏ ହାଏ ହାଏ। ହାଇ ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପୁଅ କେମିତି ଖେଳୁଛି। ଏଇ କାଗଜ ଖାଉଛି। ଭାଇ ଭଉଣୀ 2 ଜଣ ଖେଳୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଭାଇ କେମିତି ଖେଳୁଛି। ତମେ କ'ଣ କରିଛ ସେ ଖଟକୁ? ଦେଖନ୍ତୁ ପୁଅ ଚାମଚ ନବା ପାଇଁ ଦେଖନ୍ତୁ କେମିତି ଜିଦ୍ଦି କରୁଛି। ଦେଖନ୍ତୁ ସେ ଭାରି ବାଳୁଙ୍ଗା ହେଲାନି। ଦେଖନ୍ତୁ
ଜୟ ଜଗନ୍ନାଥ।